ନଈ ପଠାରେ ଏବେ ଜମିଲାଣି କାଶତଣ୍ଡିର ଆସର, ଅସିଣର ଆଗମନରେ ସଜେଇ ହେଲାଣି ଗାଁଠୁ ସହର। ଦୁଃଖ ହେବ ଦୂର ଆମ ହଟିବ ଦୁର୍ଗତି, ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସିବେ ମା ଆଦ୍ୟାଶକ୍ତି, ଧରାବତରଣ କରିବେ ହେବା ପାଇଁ ଆମ ଜୀବନର ସାହା, ଦର୍ଶନ କରିବା ଆସନ୍ତୁ ମଣ୍ଡପରେ ମା। ପବିତ୍ର ପାର୍ବଣ ଅବସରରେ ଆମର ସ୍ୱତନ୍ତ୍ର ପ୍ରସ୍ତୁତି, ସିଧା ପ୍ରସାରଣ କେବଳ MBC TV ରେ ମଣ୍ଡପରେ ମା।